ଏଠି ପାଦେ ପାଦେ ବିପଦ, ଦୁଇପଟେ ଦେଖୁଛନ୍ତି, ପରେ ରାସ୍ତା ଅତିକ୍ରମ କରୁଛନ୍ତି। କେତେବେଳେ ଯେ କ'ଣ ଘଟିବ କେହି କହିପାରିବେ ନାହିଁ। ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ଏହି ଛାତ୍ରଛାତ୍ରୀ ବର୍ତ୍ତମାନ ବିପଦରେ। ଏ ହେଉଛି ଝାରସୁଗୁଡ଼ା ଜିଲ୍ଲାର ଦୃଶ୍ୟ, ଯେଉଁଠି କୁନି କୁନି ପିଲାମାନେ ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବେ ବିଦ୍ୟାଳୟକୁ ଯାତାୟାତ କରୁଛନ୍ତି। ନିଜ ଜୀବନକୁ ବାଜି ଲଗାଇ ପିଠିରେ 7-8 କେଜି ଓଜନର ବ୍ୟାଗ୍ ଧରି ଶିକ୍ଷା ଗ୍ରହଣ କରିବାକୁ ଯାଉଛନ୍ତି। ଜିଲ୍ଲାରେ ଅନେକ ସ୍କୁଲ ରହିଛି, କିନ୍ତୁ ପିଲାଙ୍କ ସୁରକ୍ଷା ପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ। ଏଠାରେ ମଣିଷ ଛୁଆ ଓ ଆଳୁ ବସ୍ତା ଭିତରେ ନାହିଁ କୌଣସି ଫରକ। ଗୋଟିଏ ଅଟୋରେ 10-15 ଜଣ ଛୁଆଙ୍କୁ ପରିବା ବସ୍ତା ପରି ଲଦି ନିଆଯାଉଛି। ଅନ୍ୟପଟେ ବିଦ୍ୟାଳୟ ଥିବା ରାସ୍ତାରେ କଳକାରଖାନାର ବଡ଼ ବଡ଼ ଟ୍ରକ୍ ସାଙ୍ଗକୁ ଅନେକ ଗାଡ଼ି ଯାତାୟାତ କରିଥାଏ, ଯାହାଦ୍ୱାରା ପିଲାମାନେ ରାସ୍ତା ପାର ହେବା ସମୟରେ ବେଶ୍ ବିପଦ ରହିଛି। ଅନ୍ୟପଟେ ଝାରସୁଗୁଡ଼ା ଆଦର୍ଶ ବିଦ୍ୟାଳୟର 6ଷ୍ଠ ଶ୍ରେଣୀର ଛାତ୍ରଙ୍କ ମୃତ୍ୟୁ ସମସ୍ତଙ୍କ ଆଖି ସାମ୍ନାରେ ନାଚି ଉଠୁଛି। ଝାରସୁଗୁଡ଼ା ପର୍ଟିକୁଲାରଲି ଯେଉଁ ସହର ଅଛି, ଏ ଶିଳ୍ପାଞ୍ଚଳର ଯେତେ କର୍ମଚାରୀମାନେ ପ୍ରାୟ ଏଇ ସହର ମଧ୍ୟରେ ରହୁଛନ୍ତି, ଏଇ ମ୍ୟୁନିସିପାଲିଟି ଏରିଆରେ ରହୁଛନ୍ତି, ସେଥିପାଇଁ ତାଙ୍କର କମ୍ପାନୀ ବସ୍ ଗୁଡ଼ାକ ଯାତାୟାତ କରୁଛି। ଆଉ ଦୀର୍ଘ ସମୟ ଧରିକି ପୋଲିସର ଜାଣତରେ, ପୋଲିସର ସହଯୋଗରେ କହନ୍ତୁ, ପ୍ରତି ଛକରେ ସ୍କୁଲ ସମୟରେ, ସ୍କୁଲ ଛୁଟି ସମୟରେ ଇଏ ପାର୍କିଂ କରିକି ରଖା ହେଉଛି, ଯେଉଁଟାକି ଗୋଟେ ଆକ୍ସିଡେଣ୍ଟର କାରଣ। ଲୋକ ମଜବୁରୀରେ ଅଟୋରେ ପଠାଉଛନ୍ତି ପିଲାମାନଙ୍କୁ, ଗାଈ ଗୋରୁ ଭଳିଆ ଲଦିକି ପଠାଉଛନ୍ତି। 15-16 ପିଲା ଗୋଟେ ଅଟୋରେ ବସିକି ଯାଉଛନ୍ତି, କିନ୍ତୁ ସେଇଟା ବହୁତ ବିପଦ ପିଲାମାନଙ୍କ ପାଇଁ, ବହୁତ ବିପଦ। ସେଥିପାଇଁ ମୁଁ ସରକାରକୁ ରିକ୍ୱେଷ୍ଟ କରୁଛି, ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ସବୁ ସ୍କୁଲକୁ ଇନ୍ଷ୍ଟ୍ରକ୍ସନ୍ ଦିଅନ୍ତୁ, ସେମାନେ ବସ୍, ସବୁ ସ୍କୁଲରେ ବସ୍ ହେଉ, ଆଉ ବସ୍ରେ ପିଲା ସୁରକ୍ଷିତ ହୋଇକି ଯାଆନ୍ତୁ। ଝାରସୁଗୁଡ଼ା ଏକ ଶିଳ୍ପ ବହୁଳ ଜିଲ୍ଲା, ଲୋକଙ୍କ ସଂଖ୍ୟା ବୃଦ୍ଧି ହେବା ସହ ଗାଡ଼ିର ସଂଖ୍ୟା ମଧ୍ୟ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି, କିନ୍ତୁ ବଦଳି ପାରୁନି ଟ୍ରାଫିକ୍ ବ୍ୟବସ୍ଥା। ସେପଟେ ବଢ଼େଇ ମୁଣ୍ଡା ରାସ୍ତାରେ ଖୋଲିଛି ଅନେକ ବେସରକାରୀ ସ୍କୁଲ। ସ୍କୁଲ ଛୁଟି ସମୟରେ ସଡ଼କ ଜାମ୍ ସହ କଳକାରଖାନାର ବଡ଼ ବଡ଼ ବସ୍ ଯାତାୟାତ ଯୋଗୁଁ ବିପଦରେ ଅଟୋରେ ଯାଆସ କରୁଥିବା ଛାତ୍ରଛାତ୍ରୀ। କସ୍କ କଲୋନୀ ରୋଡ଼ରେ ଅନେକ ସ୍କୁଲ ଥିବାବେଳେ ଛକରେ ଟ୍ରାଫିକ୍ ପୋଲିସ ରହୁଥିବାରୁ ଦୁର୍ଘଟଣାକୁ କିଛି ମାତ୍ରାରେ ଏଡ଼ାଇ ଦିଆଯାଇପାରୁଛି, କିନ୍ତୁ ବେହେରାମାଲ ସ୍କୁଲ ତାଳପଟିଆ ସ୍କୁଲ ଆଗରେ କେହି ବି ଜଣେ ଟ୍ରାଫିକ୍ ପୋଲିସ ନଥିବା କାରଣରୁ ସ୍କୁଲ ଛୁଟି ସମୟରେ ଭଗବାନଙ୍କ ଭରସାରେ ଛାତ୍ରଛାତ୍ରୀ ପାର ହେଉଛନ୍ତି ସଡ଼କ। ସ୍କୁଲ ପ୍ରଶାସନ ଆଉ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଏହା ଉପରେ ଟିକେ ଯଦି ଭଲ ଭାବରେ ଧ୍ୟାନ ଦିଅନ୍ତେ, ତାହେଲେ ଏପରି ଦୁର୍ଘଟଣାକୁ ଏଡ଼ାଇ ଯାଇପାରନ୍ତା। ଅନ୍ତତଃ ପକ୍ଷେ ଯେଉଁ ସମୟରେ ସ୍କୁଲ ଛୁଟି ହେଉଛି ବା ଯେଉଁ ସମୟରେ ସ୍କୁଲ ଷ୍ଟାର୍ଟ ହେଉଛି, ସେ ସମୟରେ ଏଇ ଦୁଇଟି ସମୟରେ ପ୍ରାୟ କରିକି ବହୁତ ଭିଡ଼ ହୁଏ, ଟ୍ରାଫିକ୍ର ବହୁତ ଭିଡ଼ ହୁଏ। ସେ ସମୟରେ ଜିଲ୍ଲା ପ୍ରଶାସନ ହୋମଗାର୍ଡ଼ମାନଙ୍କୁ ଯେଉଁ ନିୟୋଜିତ କରୁଛନ୍ତି ପ୍ରତ୍ୟେକ ଛକ ଜାଗାରେ, ଯେଉଁ ଟ୍ରାଫିକ୍ ନିୟନ୍ତ୍ରଣ ଲାଗି ଟ୍ରାଫିକ୍ ପୋଲିସ ବି ନିୟୋଜିତ, ତାକୁ ଟିକେ ଆଉ ଟିକେ ଭଲ ଭାବରେ କରିପାରନ୍ତେ ହେଲେ ଭଲ ହୁଅନ୍ତା। ଜିସ୍କା ବଚ୍ଚା ହେ ଓ ତ ଚଲେ ଯାତା ହେ ଉସ୍କା ମାଁ ବାପକେ କିତନା ତକଲିଫ ହୋତା ହେ, ପ୍ରଶାସନ ଇସ୍ ପର କୁଛ ଧ୍ୟାନ ନେଇ ଦେତା ହେ। ତୋ ଇସ୍କେ ଲିଏ ପ୍ରଶାସନ ସେ ହମ ବାର ବାର ରିକ୍ୱେଷ୍ଟ କରତେ ହେଁ କି ଇସ୍ ପର ବିଶେଷ ଧ୍ୟାନ ଦେ, ଔର ବଚ୍ଚେ କେ ସ୍କୁଲ କେ ଲିଏ ଥୋଡ଼ା ବିଶେଷ ଧ୍ୟାନ ଦେ କି ଉନକା ସମୟ ପର ସୁରକ୍ଷା କୈସେ ମିଲେ। ଘରୁ ଛୁଆ ବାହାରି ସ୍କୁଲରୁ ନ ଫେରିବା ଯାଏଁ ମନକୁ ପାପ ଛୁଉଁଛି। ଆଳୁ ବସ୍ତା ପରି ଲଦି ସ୍କୁଲ ଛାଡ଼ିବାକୁ ଚାହୁଁନାହାନ୍ତି ଅଭିଭାବକ, ହେଲେ ନିରୁପାୟ। ସ୍କୁଲର ନିଜସ୍ୱ ଗାଡ଼ି ନଥିବାରୁ ବାଧ୍ୟ ହୋଇ ମା ବାପା ଅଟୋରେ ପଠାଉଛନ୍ତି। ତେବେ ସ୍କୁଲ ଥିବା ରାସ୍ତାରେ କିପରି ବୃହତ ଭାରିଯାନ ଯାତାୟାତ ବନ୍ଦ କରିବ ଏବଂ ବିଦ୍ୟାଳୟ ନିକଟରେ ଟ୍ରାଫିକ୍ ପୋଲିସର ବ୍ୟବସ୍ଥା କରାଯିବ, ଏ ସମ୍ପର୍କରେ ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଆସୁଛି। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ବାପି ଦଳେଇଙ୍କ ସହ ପ୍ରକାଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।